ମାମା ଓଇ ଏଠି ଠିଆ ହେଇଛ କାହିଁକି? ଠିଆ ହେଇଛି ଏଠି ପବନ ଦଉଛି ଟିକେ ଠିଆ ହେଇଛି ଆଉ। ଠିଆ ହେଇଛ ଜଣାପଡ଼ୁଛି ଏମିତି ଦେହ ଭଲ ନାହିଁ ଆଉ। ନା ଦେହ ଭଲ ଅଛି ଆଉ ମଣିଷ ଶରୀର ହେଇଛି ଆଉ କ'ଣ ସବୁବେଳେ ଭଲ ରୁହନ୍ତା ନା। ମୋ ଦେହ ତ ହଁ ଅଧିକାଂଶ ବେଳେ ଭଲ ହେଉନି କିନ୍ତୁ କ'ଣ କରିବା। ଯେତେବେଳେ ଜୀବ ଅଛି ଯେପର୍ଯ୍ୟନ୍ତ ଜୀବ ଅଛି ସେ ପର୍ଯ୍ୟନ୍ତ ଲୋଭ ଅଛି। ଦେହ ଭଲ ହେଲେ ବି ମୋତେ ସବୁକିଛି ସହିକି ରହିବାକୁ ପଡ଼ିବ, ଖରାପ ହେଲେ ବି ସହିକି ରହିବାକୁ ପଡ଼ିବ। କାହିଁକି ନା ମଣିଷ ଏକୁଟିଆ ଯେତେବେଳେ ବାସ କରେ ନା, ଏକୁଟିଆ ଯେତେବେଳେ ସବୁ ଟେନସନ୍ ମୁଣ୍ଡରେ ପଡ଼ିଯାଏ ଯେତେବେଳେ ନା, ସେ ଏକୁଟିଆ ଦେହ ଭଲ ହେଉ କି ଖରାପ ହେଉ ସେ ସବୁ କିଛିକି ସହିକି ରହିବାକୁ ପଡ଼େ ତାକୁ। କ'ଣ କରିବା। ତୁ କାହିଁକି ସେ କଥାଟା ପଚାରିଲୁ ଯେ ଆଜି? ତୁମେ ଏଟା ମନ ଦୁଃଖ କରି ଠିଆ ହେଇଛ ତ। ମନ ଦୁଃଖ କ'ଣ କରିବା, ମଣିଷ ଶରୀରରେ ତ ସବୁବେଳେ ଠିକ୍ ନାହିଁ ନା, ପାଞ୍ଚ ଆଙ୍ଗୁଳି ସମାନ ନାହିଁ। କେତେବେଳେ କ'ଣ ହେବ କହି ହେଉଛି ନା। ଆଜି ମୁଁ ଏଠି ଭଲରେ ଠିଆ ହେଇଛି, ପଚାରୁଛି ଆଜି ମା ଦେହ ଭଲ ନାହିଁ, କାଲି କ'ଣ ହେଇଯିବ। ମୋର କିଛି ହେଇନି, ତୁମେମାନେ ଟେନସନ୍ ନିଅନି। ସେରଙ୍କ କଥା କୁହନି, କିଛି ତୁମେମାନେ ହବନି। ଟେନସନ୍ ନିଅନି, ମୋର କିଛି ହେଇନି। ମୁଁ ଅଛି ନା, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ତୁମର ଏକୁଟିଆ ତୁମକୁ ହେବାକୁ ଦେବିନି। ଯେତେ ଝଡ଼ ତୋଫାନ ଆସୁ ବରଂ କେବେ ମୁଁ ଏକୁଟିଆ ହେବାକୁ ଦେବିନି। ମୋ ଜନ୍ମରୁ ମୁଁ କଷ୍ଟ ସହି ଆସିଛି। କଷ୍ଟ ବୋଲି କି ଜିନିଷ ମୁଁ ସହି ଆସିଛି, ତ ସେଥିପାଇଁ ମୁଁ ସବୁ କଷ୍ଟକୁ ଛାତିରେ ସହିକି ଚାଲିଛି। ତଥାପି ମୁଁ ଦୁନିଆ ଆଗରେ ହସୁଛି ବାପା। ଦେଖୁଛ ନା ସବୁବେଳେ ତମ ମାଆକୁ ସବୁବେଳେ ଫ୍ରିରେ ଦେଖୁଛ ନା। ଯେତେ ଦୁଃଖ କଷ୍ଟ ଥାଉ, ଯେତେ ଦେହ ଖରାପ ହଉ, ଯେତେ ବଡ଼ ଦୁର୍ଘଟଣା ଘଟୁ, ସବୁବେଳେ ମୁଁ ତୁମ ଆଗରେ ହସି ଖୁସିକି ରହୁଛି। ହସ ଖୁସି ହେଇକି ତୁମମାନଙ୍କୁ ନେଇକି ଚଳୁଛି। ତାପରେ ବି ଦୁନିଆ ଜାଣିପାରୁନି ଯେ ମୋ ଦେହ ଖରାପ ବୋଲି। କିନ୍ତୁ ମଣିଷ ଶରୀରରେ ତ ଦେହ ଖରାପ ରହିବ, କ'ଣ କରିବା। ଛାଡ଼ ସେସବୁ କଥା ଛାଡ଼, ତୁ ତୋ କାମ କରିବୁ।